ହାଇ ଫ୍ରେଣ୍ଡସ୍, କାଲିକା ଟ୍ରେନ୍ ଦୁର୍ଘଟଣାରେ କେତେ ଲୋକଙ୍କ ଜୀବନ ଚାଲିଗଲା। ଆଉ ଯେଉଁ ଲୋକ ବଞ୍ଚିଛନ୍ତି, ବହୁତ ଭଲରେ ଥାଆନ୍ତୁ ଆଉ ଭଲରେ ଟ୍ରିଟମେଣ୍ଟ ହେଇକିନା ଘରକୁ ଫେରିଯାଆନ୍ତୁ। ଜଗା, ଲୋକମାନଙ୍କୁ ଏଠି ଆଶୀର୍ବାଦ ଦେଇଥା, କାହିଁକିନା କାହାର ଭାଇ, କାହାର ବାପା, କାହାର ମାମୁଁ, କିଏ କେଉଁଠି ଅଛନ୍ତି, କେହି ବି ପାଉନାହାନ୍ତି। ଆଉ ଏତିକି ଜଗା, ଯେଉଁମାନେ ବଞ୍ଚିଛନ୍ତି, ଭଲରେ ଭଲ ହେଇଯାଆନ୍ତୁ। ବହୁତ ମାନେ କାଲିକାର ଘଟଣା, ମାନେ ମୁଁ ରାତିରେ ବି ଶୋଇପାରିନି, କାହିଁକିନା ମୋତେ ଖାଲି ଦେଖାହେଉଛି ସେ ଯେଉଁ ଲୋକ ଗୁଡ଼ାକ, ଯେଉଁ ଏତେ ଶବ ପଡ଼ିଛି ଯେ ମାନେ ତ ଟେକିକି ସବୁ ନେଇଯାଉଛନ୍ତି। ଟ୍ରାକ୍ଟର ବି ନେଉଥିଲେ, ମୁଁ ଦେଖିଛି। କାଲି ରାତିରେ ଶୋଇଲା ବି ସେ ଭଗବାନ ଡାକୁଛି, ହେ ଭଗବାନ, ଆଉ ଯେଉଁ ଲୋକଙ୍କ ଜୀବନ ଅଛି, ସେ ବି ବଞ୍ଚି ଯାଆନ୍ତୁ। ଆଉ ତାପରେ ସେଠି ଆମେ ନଥାଇକି ଆମେ ଟିଭିରେ ଦେଖି ଏତେ କଷ୍ଟ ଲାଗୁଛି ଯେ ଆମେ ପାଖରେ ଥିଲେ ଆମକୁ କେତେ କଷ୍ଟ ଲାଗିଥାନ୍ତା। ଏ ଜଗା, ଆଉ ଯେତିକି ଲୋକ ବଞ୍ଚିଛନ୍ତି, ତାଙ୍କୁ ବଞ୍ଚେଇ ଦେ ଆଉ ତାଙ୍କ ଘରକୁ ସେ ଯାଆନ୍ତୁ ଭାରି। ଆଉ ଏତିକି ମୋର ତୋତେ କୋଟି କୋଟି ମୁଣ୍ଡିଆ। ଏ କଷ୍ଟ, ହେ ଜଗନ୍ନାଥ, ଏସବୁ କ'ଣ ହେଇଗଲା? ଏତେ କଷ୍ଟ, ଏତେ ଲୋକଙ୍କୁ, କେତେ କି କାନ୍ଦୁଛନ୍ତି। ଆମେ ତ ସେଠି ପାଖରେ ନଥାଇକି ଆମକୁ ଏତେ କଷ୍ଟ ଲାଗୁଛି, ଆଉ ପାଖରେ ଯେଉଁମାନେ ଥିବେ, ତାଙ୍କୁ କେତେ କଷ୍ଟ ନ ହେଉଥିବ। ହେ ଭଗବାନ, ହେ ଜଗନ୍ନାଥ, ଏତିକି ଭଗବାନ କରନ୍ତୁ ଆଉ ଯେଉଁମାନେ ବଞ୍ଚିଛନ୍ତି, ତାଙ୍କୁ ବହୁତ ଭଲରେ ରଖିଥାନ୍ତୁ। ବୋହି ଚାଲିଥିବା ବି ଦେଖିବାକୁ ମିଳିଲା। ଟ୍ରାକ୍ଟରରେ ଭର୍ତ୍ତି କରି ଲଦା ଲଦି ହୋଇ ମର ଶରୀର ବି ବୁହା ଚାଲିଲା। ଯେଉଁମାନଙ୍କ ଶରୀରରେ ଟିକିଏ ପ୍ରାଣ ଥିଲା, ତାକୁ ବଞ୍ଚାଇ ରଖିବାକୁ, ତାକୁ ମରଣ ମୁହଁରୁ ଛଡ଼ାଇ ଆଣିବାକୁ ସବୁ ପ୍ରକାରର ପ୍ରୟାସ କରି ଚାଲିଲେ ଡାକ୍ତରମାନେ, ନର୍ସମାନେ। ଗୋଟିଏ ଦୁର୍ଘଟଣା ପରର ଏ ସ୍ଥିତି ଆଜି ସମଗ୍ର ବିଶ୍ୱକୁ ଦୋହଲାଇ ଦେଇଛି। ପ୍ରଧାନମନ୍ତ୍ରୀ ବି ନିଜକୁ ଅଟକାଇ ପାରିଲେ ନାହିଁ ଏ ଦୁଃଖ ସମୟରେ ଲୋକଙ୍କୁ ଆସି ଟିକେ ଦେଖିବା ପାଇଁ, ସେମାନଙ୍କ ସହ ଭେଟିବା ପାଇଁ। ଦୁର୍ଘଟଣା ପରେ ପରେ ପୁରା ପରିସ୍ଥିତି ଉପରେ ନଜର ରଖିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ଥିତିର ସମୀକ୍ଷା କରିବାକୁ ଭୋରୁ ପହଞ୍ଚି ଯାଇଥିଲେ ଘଟଣାସ୍ଥଳରେ। କେବଳ ପ୍ରଧାନମନ୍ତ୍ରୀ କି ମୁଖ୍ୟମନ୍ତ୍ରୀ ନୁହନ୍ତି, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ଓଡ଼ିଶା ରାଜ୍ୟପାଳ ଗଣେଶୀ ଲାଲ, ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ପ୍ରମିଳା ମଲ୍ଲିକ, 5ଟି ସଚିବ ଭି କେ ପାଣ୍ଡିଆନ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସମସ୍ତେ ଏଭଳି ଦୁଃଖଦ ପରିସ୍ଥିତିରେ ପହଞ୍ଚିଥିଲେ ଆହତଙ୍କୁ ଆଶ୍ୱାସନା ଦେବାକୁ। ଯେଉଁମାନେ ନିରନ୍ତର କାର୍ଯ୍ୟ କରିଚାଲିଛନ୍ତି, ସହଯୋଗର ହାତ ବଢ଼ାଇ ଚାଲିଛନ୍ତି, ସେମାନଙ୍କୁ ଧନ୍ୟବାଦ ଜଣାଇବା ପାଇଁ। ରାଜ୍ୟ ସରକାର ମଧ୍ୟ ତୁରନ୍ତ ମାଗଣା ବସ୍ ସେବା ଯୋଗାଇ ଦେଇଥିଲେ, ଯେଭଳି ଲୋକେ ନିଜ ଗନ୍ତବ୍ୟ ସ୍ଥଳରେ ଆରାମରେ ପହଞ୍ଚି ପାରିବେ, କାରଣ ଅନେକ ଟ୍ରେନ୍ ବାତିଲ ହୋଇଯାଇଛି। ଦୁର୍ଘଟଣାସ୍ଥଳରେ ଭାଗ୍ୟବଶତଃ ବଞ୍ଚି ଯାଇଥିବା ଅନେକ ଜୀବନ ଯେମିତି ଆଉ ହନ୍ତସନ୍ତ ନ ହେଉ, ସେଥିପ୍ରତି ରାଜ୍ୟ ସରକାର ସମ୍ପୂର୍ଣ୍ଣ ସଜାଗ ରହି ସେମାନଙ୍କର ପ୍ରତ୍ୟେକଟି ସୁବିଧା ଅସୁବିଧା ପ୍ରତି ନଜର ଦେଇଛନ୍ତି, ଯେଉଁ କାର୍ଯ୍ୟକୁ ଯେତେ ତାରିଫ କଲେ ବି କମ୍ ହେବ। ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଟିମ୍ ବି ଲାଗି ପଡ଼ିଛନ୍ତି ଟ୍ରେନ୍ଟିକୁ ଲାଇନ୍ରୁ ହଟାଇ ରାସ୍ତା ସଫା କରିବା ପାଇଁ। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି କାର୍ଯ୍ୟ। କାଳେ କିଏ ଆଉ ଟ୍ରେନ୍ ଭିତରେ ଚାପି ହୋଇ ରହିଯାଇଥିବ ବା ଟ୍ରେନ୍ ଚକା ତଳେ ଚାପି ହୋଇ ରହିଯାଇଥିବ, ତାର ମଧ୍ୟ ସନ୍ଧାନ ଚାଲିଛି। ସମସ୍ତଙ୍କର ଗୋଟିଏ ନଜର, ପ୍ରତ୍ୟେକ ମର ଶରୀରକୁ ସସମ୍ମାନର ସହ ତାଙ୍କ ଘର ପରିବାରକୁ ହସ୍ତାନ୍ତର କରିବା ଏବଂ ଯେଉଁମାନେ ବଞ୍ଚିଛନ୍ତି, ଚିକିତ୍ସିତ ହେଉଛନ୍ତି ବା ଗୁରୁତର ଅଛନ୍ତି, ସେମାନେ କିଭଳି ଭଲ ଚିକିତ୍ସା ପାଇ ନିଜ ପରିବାରରେ ପହଞ୍ଚିବେ, ସେଥିପ୍ରତି ପ୍ରଥମେ ନଜର ଦିଆଯାଉଛି। ତାପରେ ତର୍ଜମା କରାଯିବ, ତଦନ୍ତ ଚାଲିବ, ଏଭଳି ଦୁର୍ଘଟଣା କାହିଁକି ଘଟିଲା ଏବଂ କେମିତି ଘଟିଲା। ଦୁର୍ଘଟଣାରେ ପ୍ରାଣ ହରାଇଥିବା ପ୍ରତ୍ୟେକ ଯାତ୍ରୀଙ୍କ ଆତ୍ମାର ସଦ୍ଗତି କାମନା କରୁଛି କେ ନ୍ୟୁଜ୍ ଓଡ଼ିଶା ଏବଂ ଆହତ ଅସୁସ୍ଥମାନଙ୍କ ଆଶୁ ଆରୋଗ୍ୟ କାମନା କରୁଛି କେ ନ୍ୟୁଜ୍ ଓଡ଼ିଶା। ଚାଲନ୍ତୁ ସମସ୍ତେ ମିଶି ପ୍ରାର୍ଥନା କରିବା, ସବୁକିଛି ଠିକ୍ ହେଇଯାଉ, ଏ ସମୟ ଜଲ୍ଦି ଚାଲିଯାଉ। କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ଅଞ୍ଚଳ। କିଏ କାହାର ପୁରା ପରିବାରକୁ ହରାଇଛି ତ କିଏ ତା ବାପା ମାଙ୍କ ଠାରୁ ଦୂରେଇ ଯାଇଛି। ଏମିତିକି କେହି କେହି ନିଜ ପିଲାଙ୍କୁ ହରାଇ ଭୋ ଭୋ ହୋଇ ରଡ଼ି ଛାଡୁଛନ୍ତି, ଆଉ କେହି କେହି ନିଜ ପୁଅ ମରିବା କଥା ଶୁଣି ଚେତାଶୂନ୍ୟ ହୋଇପଡୁଛି। ଆଉ କେଉଁ ଛୋଟ ପିଲାଟି ନିଜ ବାପା ମାଙ୍କୁ ଏତେ ଭିଡ଼ ଭିତରେ ପାଇପାରୁନି। ଦୁନିଆକୁ ଦେଖିବା ପୂର୍ବରୁ ଏବେ ଅନାଥ ହୋଇପଡୁଛନ୍ତି ଅନେକ ପିଲା। ଆଖି ଆଗରେ ଦେଖୁଛନ୍ତି ନିଜ ବାପା ମାଙ୍କ ମଲା ଶରୀର। ଜୀବନର ସାହାରା ଖୋଜୁ ଖୋଜୁ ଆହା ପଦେ କହିବାକୁ ପାଖରେ କେହି ନାହାନ୍ତି। ବାସ୍ ଚାରିଆଡ଼େ ଶୁଭୁଛି ମା ମା ଡାକ। ଯେଉଁ ମାର ପଣତ କାନି ସାରା ଜୀବନ ସାହାରା ଦେବା ପାଇଁ କଥା ଦେଇଥିଲା, ଆଜି ସେହି ପଣତ କାନିକୁ ଖୋଜି ପାଉନି ଛୋଟ ପିଲାଟି। ମାର ଟିକେ ମୁହଁ ଦେଖିବା ପାଇଁ ଚାରିଆଡ଼େ କାନ୍ଦି ବୁଲୁଛି। ନା ପାଖରେ କିଏ ଅଛନ୍ତି, ନା କାହା ସହିତ କଥା ହୋଇପାରୁଛି। ବାସ୍ କଇଁ କଇଁ ହୋଇ ନିଜ ମାକୁ ଖୋଜି ବୁଲୁଛି। ରାତିରେ ଶୋଇଲା ବେଳେ ମା ତ ଅନେକ ଗପ କହିଥିଲେ, କିନ୍ତୁ ଏ ଗପ ଆଜି ସତ ହୋଇଯାଇଛି। ଚାରିଆଡ଼େ ପଡ଼ିଛି ମୃତଦେହ। ପରିବାର ଲୋକେ କେହି ବି କାହାରିକୁ ପାଉନାହାନ୍ତି। ବା ସମସ୍ତେ ଭଗବାନଙ୍କ ଉପରେ ସବୁକିଛି ଛାଡ଼ି ଦେଇଛନ୍ତି। ଶହ ଶହ ଲୋକ ମରିକି ପଡ଼ିଛନ୍ତି। ସାଧାରଣ ଲୋକ ଦେଖିଲେ ମଧ୍ୟ ଧୈର୍ଯ୍ୟ ଧରି ରହିପାରୁନାହାନ୍ତି। ଟ୍ରେନ୍ ତଳେ ଅନେକ ଲୋକ ଚାପି ହୋଇ ରହିଛନ୍ତି। ଜେସିବି ଯୋଗେ ଟ୍ରେନ୍କୁ ଟେକି କିଛି ଜଣଙ୍କୁ ଉଦ୍ଧାର କରାଯାଉଛି। ଗଦା ହୋଇ ପଡ଼ିଛି ମୃତଦେହ। ଆଉ ଯାହାର ମୋବାଇଲ ରିଙ୍ଗ ହେଉଛି, ତାଙ୍କ ମୋବାଇଲ ଉଠାଇ କୁହାଯାଉଛି ସେ ଆଉ ନାହାନ୍ତି। ଆଉ ସେପଟୁ ପରିବାର ଲୋକଙ୍କ ପାଦ ତଳୁ ମାଟି ଖସି ଯାଉଛି, କାରଣ ଯେତିକି ସମୟ ଗଡୁଛି ସେତିକି ମୃତଦେହ ବଢ଼ିବାକୁ ଲାଗିଛି। ବିନୟ ପ୍ରଧାନ, ସୁଦୀପ, ପ୍ରଦୀପ, ରଞ୍ଜିତଙ୍କ ରିପୋର୍ଟ, ପ୍ରଦୀପ ଟିଭି। ରହିଛି ତା ଘର ଲୋକ ଆସିସାରିଲା ପରେ ତାକୁ ଛାଡ଼ିକି ଯିମି, ଏଇ ହେଉଛି କଥା। ମୁଁ ତ ଗୋଟେ ମା ନା, ଛୁଆଙ୍କୁ କେମିତି ଛାଡ଼ିକି ଯିମି? আমার পশ্চিমবঙ্গে পশ্চিমবঙ্গে আমি ব্যাঙ্গালোর থেকে হাওড়া আসছিলাম। হাওড়ায় আর আসার বন্ধুরা কথা বলতে কথা বলতে বলতে হঠাৎ দেখছি অ্যাক্সিডেন্ট হয়ে গেল। দেখছি পুরো টাল হয়ে 3 পাক মেরে নিচে পড়ে গেল। ব্যাস সবাই দেখছি চেঁচামেচি করছে, কাঁদছে, ডাকাডাকি করছে, সব ইয়ে। ସେପଟେ ରକ୍ତ ଟୋପେ ପାଇଁ ଯେମିତି କାହାର ଜୀବନ ଚାଲି ନଯାଉ, ତେଣୁ ଜନସାଧାରଣ ରକ୍ତ ଦାନ କରିବାକୁ ଲମ୍ବା ଧାଡ଼ି ଲଗାଇଥିବା ଦେଖି ବିଶ୍ୱ ଆଜି ଆଶ୍ଚର୍ଯ୍ୟ ହୋଇଯାଇଛି। ଆଜି ବି ମଣିଷ ପଣିଆ ବଞ୍ଚିଥିବା କଥା ସବୁରି ମୁହଁରେ ଚାଲିଛି। ହଠାତ୍ ଆହତ ଏବଂ ମୃତକଙ୍କ ସଂଖ୍ୟା ଏମିତି ବଢ଼ିବ କେହି କେବେ ଚିନ୍ତା ବି କରିନଥିଲେ। 200ରୁ ଅଧିକ ଆମ୍ବୁଲାନ୍ସ ବସ୍ତୁ ଭଳି ଲୋକଙ୍କୁ ବୋହି ଚାଲିଥିବା ବି ଦେଖିବାକୁ ମିଳିଲା। ଟ୍ରାକ୍ଟରରେ ଭର୍ତ୍ତି କରି ଲଦା ଲଦି ହୋଇ ମୋର ଶରୀର ବି ବୁହା ଚାଲିଲା। ଯେଉଁମାନଙ୍କ ଶରୀରରେ ଟିକିଏ ପ୍ରାଣ ଥିଲା, ତାକୁ ବଞ୍ଚାଇ ରଖିବାକୁ, ତାକୁ ମରଣ ମୁହଁରୁ ଛଡ଼ାଇ ଆଣିବାକୁ ସବୁ ପ୍ରକାରର ପ୍ରୟାସ କରି ଚାଲିଲେ ଡାକ୍ତରମାନେ, ନର୍ସମାନେ। ଗୋଟିଏ ଦୁର୍ଘଟଣା ପରର ଏ ସ୍ଥିତି ଆଜି ସମଗ୍ର ବିଶ୍ୱକୁ ଦୋହଲାଇ ଦେଇଛି। ପ୍ରଧାନମନ୍ତ୍ରୀ ବି ନିଜକୁ ଅଟକାଇ ପାରିଲେ ନାହିଁ ଏ ଦୁଃଖ